ଆଜି ହଠାତ୍ ବହୁତ ଦୁଇଟି ବ୍ୟାଗ୍ ଧରି କୁଆଡ଼େ ବାହାରିଲେ ଚାଲନ୍ତୁ ଦେଖିବା। ତ ମୁଁ ସକାଳୁ ଉଠିକି ଗାଧୋଇ ପାଧୋଇକି ପଳେଇ ଆସିଥିଲି। ଏଠି ମୁଁ ରେଡ଼ି ହେଇକି ଯାଇକି ରୋଷେଇବାସ ସାରି ଦେଇଥିଲି। ସେତେବେଳକୁ 12ଟା 1 ପାଖାପାଖି ବାଜିଗଲାଣି। ଯେହେତୁ ମାଆ ପଳେଇଥିଲେ ଆମର ପିଇସି ନାନୀଙ୍କ ଘରକୁ, ତ ପିଇସି ନାନୀ ମାଆକୁ ନେଇକି ଆସିଥିଲେ, ତାଙ୍କ ସାଙ୍ଗେ ତାଙ୍କ ନାତୁଣୀ ବି ଆସିଥିଲେ। ତ ଯେହେତୁ ଖରାବେଳଟା ଆମେ ତାଙ୍କୁ ଦେଇ ଦେଇଥିଲୁ ଖାଇବା ପାଇଁ। ସେଇଠି ଖାଇକି ଅଟୋରେ ଯେହେତୁ ଆସିଛନ୍ତି, ଅଟୋ ବି ବେଶୀ ସମୟ ରହିବନି, ସେଥିପାଇଁ ସେମାନେ ବାହାରି ପଡ଼ିଥିଲେ ଯିବା ପାଇଁ ତାଙ୍କ ଗାଁକୁ। ଏଠି ମାଆକୁ ଛାଡ଼ି ଦେଇକି ସେମାନେ ପଳେଇଲେ। ତାପରେ କିଛି ସମୟ ଯାଇଛି କି ନାହିଁ, ପୁଣି ଆମ ଆଈ ବି ଆଜି ବାହାରିଲେ ତାଙ୍କ ଗାଁକୁ ପଳାଇବା ପାଇଁ। ତ ଆମ ମନ ଟିକେ ଦୁଃଖ ହୋଇଗଲା। ଏଠି ଦୁଇ ସମୁଦୁଣୀଙ୍କ ଭିତରେ ଯେହେତୁ ବହୁତ ଦିନ ପରେ ଦେଖା ହେଇଛି, ତ ସେମାନଙ୍କର କଥା ସେମିତି ଚାଲୁଛି। ତ ସେଇ ଟାଇମ୍ରେ ଆସିକି ଆଜି ଖାଲି କୁଣିଆ ଉପରେ କୁଣିଆ ଆସୁଛନ୍ତି। ଆଜି ସେଇ ଟାଇମ୍ରେ ପୁଣି ଆମ ନଣନ୍ଦଙ୍କ ଶ୍ୱଶୁର, ମାନେ ଦିଦିଙ୍କ ଶ୍ୱଶୁର ଯିଏ, ସିଏ ଆସିକି ପହଞ୍ଚିଥିଲେ। ତ ତାଙ୍କୁ ଆମେ ଦେଇ ଦେଇଥିଲୁ ଏଠି ଚା' ଆଉ ବିସ୍କିଟ୍ ଟିକେ ଆଉ ସେଉ ଯୋଡ଼େ ଦେଇ ଦେଇଥିଲୁ। ତ ସେଇଠିକିନା ବସିକି ଖାଉଥିଲେ। କିଛି ସମୟ ଯାଇଛି କି ନାହିଁ, ସିଏ ବି ବାହାରିଲେ ତାଙ୍କ ଘରକୁ ଯିବା ପାଇଁ, କାରଣ ତାଙ୍କର ବି ମଧ୍ୟ ଆଜି ସନ୍ଧ୍ୟାବେଳେ ଗୋଟେ ଭୋଜି ଥିଲା, ମାନେ ବାହାଘର ତାଙ୍କ ସାଙ୍ଗର ଗୋଟେ ସାଙ୍ଗର ଝିଅଙ୍କର ଥିଲା। ତ ସେଥିପାଇଁ ସେ ବାହାରି ପଡ଼ିଥିଲେ ଯିବା ପାଇଁ। ବେଶୀ ସମୟ ନ ରହିକି ସେ ପଳେଇ ଯାଇଥିଲେ। ଆମେ ଏଠି ତାଙ୍କୁ ଛାଡ଼ିଦେଲା ପରେ ଘରକୁ ପଳେଇ ଆସିଥିଲୁ। ତାପରେ ଆଈଙ୍କୁ ଛାଡ଼ିବା ପାଇଁ ଇଏ ପଳେଇଥିଲେ। ଇଏ ଆଈଙ୍କୁ ଛାଡ଼ିକି ଆସିଲା ବେଳେ ଆଣି ଦେଇଥିଲେ ଗୁପଚୁପ୍। ତାପରେ ଆମେ ଏଠି ବସିକି ସମସ୍ତେ ଗୁପଚୁପ୍ ଖାଇ ଦେଇଥିଲୁ। ତାପରେ ଗୁପଚୁପ୍ ଖାଇବା ପରେ କିଛି ସମୟ ଯାଇଛି କି ନାହିଁ, ତ ମୋ ଖୁଡ଼ି ଶାଶୁ ଆଉ ତାଙ୍କ ଝିଅ, ମାନେ ନଣନ୍ଦ, ସିଏ ବି ଗାଁକୁ ଆସିଥିଲେ ରଜ ପାଳିବା ପାଇଁ। ତ ସିଏ ବି ଆସିଥିଲେ ଆମ ଘରକୁ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।